ମୋ ପାଦ ଧରି କ୍ଷମା ମାଗିବାକୁ ତମେ ଏ ଘରେ ଆଜ୍ଞା ଇଏ ହଉଛି ମୋ ପୁଅ ଆକାଶର ବାବୁ ପୁଅ ବଡ ଭାଇ ତମ ଭଉଣୀର ଦେଢଶୁର ହବ ତୁ ସେ କଥା କିଛି ବୁଝିପାରିବୁ ଯାହା ଫାଇନାଲ କରିବା କଥା ମୁଁ କରିବି କହିଲି ପରା କିଛି ଶୁଣିବାର ନାହିଁ ଯାହା ଫାଇନାଲ କରିବା କଥା ମୁଁ କରିବି କ୍ଷମା ମାଗିବେ ନା ସେମିତି ଏଠୁ ଫେରିଯିବେ କଥା ହେଇଛି ଏମିତି ପାଇଁ ତମେ ରୋଜ ଯାଇକି ପରୀକ୍ଷାରେ ପକାଅ ନାହିଁ ଦେଖ ଭାଇ ମାମୁ ପୁଅ ବଡ ଭାଇ ହିସାବରେ ଆମେ ଦୁଇ ଭାଇ ତମକୁ ସମ୍ମାନ କରୁ ଆଉ ଭଲ ମଧ୍ୟ କରୁ ହେଲେ ଆପଣଙ୍କ ଜିଦକୁ ରକ୍ଷା ଯାଇ ମୋର ଯଦି କିଛି କ୍ଷତି ହୁଏ ମୁଁ ଭୁଲିଯିବି ଆପଣ ମୋ ଭାଇ ବୋଲି ଆଉ ଶେଷରେ ରାନୀ ମଥାରେ ସିନ୍ଦୁର ଦବାଟା ଫାଇନାଲ ନିଜ ସ୍ତ୍ରୀ ଆଣିବା ପାଇଁ ମନ ଭିତରେ ଏତେ ଖୁସି ହେଲେ ଘରେ ନିଜ ଭଉଣୀଟା ବସି ବସି ବୁଡିଗଲାଣି ତା ପାଇଁ ଆଦৌ ଚିନ୍ତା ନାହିଁ ତମେ କଣ କହିବାକୁ ଚାହ ବାହାଘର ହବ ତାପରେ ଆକାଶ କଥା ଚିନ୍ତା କରାଯିବ আরে বুঝিয়ে সুযোগটা হবে হবে হাত মুঠাକୁ আছে ଆଉ ସେ ସମସ୍ୟାର ସମାଧାନ କରିବେ ଏଇ ରଜତ ବାବୁ ମୁଁ ସମସ୍ୟାର ସମାଧାନ କରିପାରିବି ଆକ୍ଚୁଆଲି ମୁଁ କିଛି ବୁଝିପାରିଲିନି ବାଦଲ କଣ ବା ରଜତ ବାବୁ ଗୋଟେ ଏତେ ବଡ କୋଟିପତି ଲୋକ ଏତେ ଏତେ ଟଙ୍କା ମାଲିକ ଏଇ ସାମାନ୍ୟ କଥାଟା ବୁଝିପାରୁନାହାନ୍ତି ନାଇଁ କଣ ବୁଝା ରହିଗଲା ସିଧା କଥା ହେଲା କନିଆ ଅଦଳ ବଦଳ ମାନ୍ୟତା ହେଲା ଆକାଶର ଭଉଣୀକୁ ତମେ ବାହା ହେଲେ ତମ ଭଉଣୀକୁ ଆକାଶ ବାହା ହବ ତୁ କଣ ଜାଣିଛୁ ଶୁଣ ଚିନ୍ତା କଲେ ରଜତ ବାବୁ ମୋ ପାଦ ଧରି କ୍ଷମା ମାଗିବେ ନା ସେମିତି ଏଠୁ ଫେରିଯିବେ କ୍ଷମା ମାଗିବେ ନା ଭଉଣୀର ଆଖି ଲୁହ ଦେଖିବେ ପ୍ରଭୁ କୁହ ମୋ ପାଦ ଧରି କ୍ଷମା ମାଗିବ ନା ଭଉଣୀ ଆଖିରେ ଲୁହ ଦେଖିବ କୁହ ରଜତ ବାବୁ କୁହ ମୁଁ ରାଜି ବାଦଲ ମୁଁ ତମ ପ୍ରସ୍ତାବରେ ରାଜି ମୁଁ କରିଥିବା ଭୁଲ ପାଇଁ ମୋ ଭଉଣୀର ଖୁସି ପାଇଁ ମୋ ଭଉଣୀର ରାକ୍ଷୀ ପାଉଣା ପାଇଁ ମୁଁ ତମ ପାଦ ଧରି ଭୁଲ ମାଗିଛି ତା ସହିତ ରାନୀ ବଦଳରେ ମୁଁ ତାରାଙ୍କୁ ମ୍ୟାରେଜ କରିବାକୁ ତୁମ ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି ଦଉଛି